କି ଦୁଃଖୀ ମୁଁ ତ କହିପାରିବିନି ନା ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆମେ ବହୁତ ବହୁତ ଖୁସି ଯେହେତୁ ମୁଁ ଆଜି ଦେଖିଲି ଯେ ସାର୍ ଆଜି ଏତେ କଠ ପରିଶ୍ରମ କରି ଆମର ଏଠୁ ଆଲୁଅ ଛରଣର ବା କେଉଁଠି ଗାଁଟା କହିପାରୁ ବିଜାଡ଼ିହିରୁ ଆପଣ ପଚାଶ ପରିଶ୍ରମ କରି କାଲି ରାତି ସାରା ରହି ଆମମାନଙ୍କୁ ଉତ୍ସାହିତ କରି ନୃତ୍ୟ ପରିବେଷଣ କରିଛନ୍ତି ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଦେଖନ୍ତୁ ଆଜ୍ଞା ଆମର ଆରମ୍ଭ ହେଇଗଲା ବାରଟା କଥା ଥିଲା ସେଟା ଆମର ଚାରି ଘଣ୍ଟା ଲସ୍ ହେଇଗଲା ଚାରି ଘଣ୍ଟା ଲସ୍ ହେଇଯିବା ଭିତରେ ଆମେ ସବୁ ଏପଟ ସପଟ କଲେ ଏପଟ ସପଟ କଲେ ତେଣୁ କିଛି ଲୋକଙ୍କର ମଧ୍ୟ ମନ ଟିକେ ଥଟା ଥିବ କାହିଁକି ନା ଚାରି ଘଣ୍ଟା ଆମର ଲସ୍ ହେଇଗଲା ଆମେ ଯୋଉ ନୀତି ନିୟମରେ ଯିବା କଥା ସେଟାକୁ କାଟିଦେଲେ ଖାଲି ଆଡଜଷ୍ଟ କରି ଚାଲିଗଲେ ତେଣୁ ଏଥିରେ ସଭା ସଂଗ୍ରହ କରିବା ଆପଣ ହରିବୋଲ ଦେଇ ସଭା ସଂଗ୍ରହ କରନ୍ତୁ ମା ଜଗତ ଜନନୀ ମା କାମନାକାରୀ ଏ ଦୁଃଖ ପେଟୁଣୀରେ ଅବସ୍ଥାପନ କରିଥିବାରୁ ଏବଂ ମା ଜଗତ ଜନନୀ ମା ଚଣ୍ଡୀ ଠାକୁରାଣୀ ଶନିଶ୍ଚର ମହାପ୍ରଭୁ ଏବଂ ଏଇ ଦୁଃଖ ପେଟୁଣୀରେ ଏହି ମଞ୍ଚରେ ଉପସ୍ଥାପନ କରି ଏ ଆବାଳ ବୃଦ୍ଧ ବନିତା ମାନଙ୍କର ଗ୍ରାମବାସୀ ମାନଙ୍କର ଉଭୟ କଳାକାର ମାନଙ୍କର ଏବଂ ବିଚାରପତି ମୋର ଇନ୍ଦ୍ର ସଭାରେ ବସିଥିବା ବିଚାରପତି ଜଜ୍ ମହୋଦୟ ମାନଙ୍କର ଏବଂ ୟୁଟ୍ୟୁବ ଚ୍ୟାନେଲ କରୁଥିବା ଆମର ଦେବ ବାବୁଙ୍କର ଏବଂ ସମସ୍ତଙ୍କର ଉଭୟ କଳାକାର ମାନଙ୍କର ବାଦ୍ୟକାର ମାନଙ୍କର ଯାନ୍ତ୍ରିକ ଭାଇମାନଙ୍କର ସମସ୍ତଙ୍କର ସେଇ ଜଗତ ଜନନୀ ମଙ୍ଗଳ ବିଧାନ କରି ପୁଷ୍ପ ବୃଷ୍ଟି କରନ୍ତୁ ଶାନ୍ତି